SCF ସମୀରଞ୍ଜନ ମୃତ୍ୟୁ ମାମଲାରେ ଗତ ଶନିବାର ଆମେ କହିପାରିବା DFଙ୍କୁ ଘନ ଘନ ଜେରା କରିଥିଲା ବା ମାରାଥନ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଦୀର୍ଘ 3 ଘଣ୍ଟାର ମାରାଥନ ଜେରା ପରେ ବାହାରିଥିଲେ DFଙ୍କୁ ବାହାରିଥିଲେ ତ ଗଣମାଧ୍ୟମ ସାମ୍ନାରେ ହିଁ ଆସିଥିଲେ। ପ୍ରଥମତଃ ଆମେ କହିପାରିବା କ୍ରାଇମବ୍ରାଞ୍ଚକୁ ଗୋଟିଏ କଥା କହିଥିଲେ, ତାପରେ ଗଣମାଧ୍ୟମକୁ ଆଉ ଏକ କଥା କହିଥିଲେ DFଙ୍କୁ। ସବୁଠାରୁ ବଡ଼ କଥା ଆମେ କହିପାରିବା ଗଣମାଧ୍ୟମ ସାମ୍ନାରେ ବା ମିଡ଼ିଆକୁ ନାଲି ଆଖି ଦେଖାଇଥିଲେ DFଙ୍କୁ। କାହିଁକି ଏତେ ରାଗରେ ଫଁ ଫଁ ହେଉଥିଲେ DFଙ୍କୁ କିଛି କହିପାରିବେନି, ଯାହା କହିବେ କ୍ରାଇମବ୍ରାଞ୍ଚ କହିବେ। ବିଦ୍ୟାଙ୍କ ସହିତ ଅନୈତିକ ସମ୍ପର୍କକୁ ମଧ୍ୟ ମାନିନଥିଲେ DFଙ୍କୁ। କୌଣସି ଏନ୍ସାର ଦେଇନଥିଲେ ଗଣମାଧ୍ୟମ ସାମ୍ନାରେ DFଙ୍କୁ, ସିଧା ସିଧା ମନା କରିଦେଇଥିଲେ ଆଉ ରାଗିଯାଇ ପଳାଇ ଯାଇଥିଲେ। ତାହା ସହିତ ମଧ୍ୟ ମିଡ଼ିଆ କହିପାରିବା ସାମ୍ବାଦିକଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ DFଙ୍କୁ। କାହିଁକି ଏମିତି ରାଗରେ ଜର୍ଜରିତ ହେଉଥିଲେ DFଙ୍କୁ, କ'ଣ କିଛି ଭୁଲ ତାଙ୍କର ରହିଛି କି ନା, କାହିଁକି ଏମିତି ରାଗ ତାଙ୍କ ପଛରେ, ଏତେ ରାଗ ପଛରେ କାହାର ହାତ ରହିଛି, କାହା ପାୱାରରେ ଏତେ ନାଲି ଆଖି ଦେଖାଉଛନ୍ତି ଗଣମାଧ୍ୟମକୁ। ଟୋଟାଲ ତାଙ୍କର କିଛି ଭୁଲ ନାହିଁ, ସେଥିପାଇଁ ଏମିତି ନାଲି ଆଖି ଦେଖାଉଛନ୍ତି। ଯଦି ହାତ ଅଛି, କାହାର ହାତ ଅଛି, କେଉଁ ବଡ଼ ବଡ଼ିଆଙ୍କ ହାତ ଆଶୀର୍ବାଦ ରହିଛି DFଙ୍କ ଉପରେ, ଯେଉଁଥିପାଇଁ ଗଣମାଧ୍ୟମ ସାମ୍ନାରେ ନାଲି ଆଖି ଦେଖାଉଛନ୍ତି DFଙ୍କୁ। ପ୍ରଥମରୁ ହିଁ ଚର୍ଚ୍ଚାରେ ଥିବା DFଙ୍କୁ ମାନିନାହାନ୍ତି ବିଦ୍ୟାଙ୍କ ସମ୍ପର୍କକୁ, ଅନୈତିକ ସମ୍ପର୍କକୁ ନେଇ। ତେଣୁ କ୍ରାଇମବ୍ରାଞ୍ଚ ଘନ ଘନ ଜେରା ସତ୍ୟ ମଧ୍ୟ ମାନିନାହାନ୍ତି DFଙ୍କୁ। ତେଣୁ ନେକ୍ସଟ ଆମେ କହିପାରିବା ସେକେଣ୍ଡ ଟାଇମ୍ ମଧ୍ୟ କ୍ରାଇମବ୍ରାଞ୍ଚର ଜେରା ହୋଇପାରନ୍ତି DFଙ୍କୁ। ସହିତ ତ ଆମେ କହିପାରିବା ବିଦ୍ୟା ଓ DFଙ୍କର ମଧ୍ୟ ପଲିଗ୍ରାଫି ଟେଷ୍ଟ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ କୁହାଯାଇଛି, ଯଦି ସତ୍ୟ ନ ମାନନ୍ତି। ତେଣୁ ନଜର ଉପରେ DFଙ୍କ ଉପରେ, କାହିଁକି ଏତେ ରାଗ, ରାଗ ପଛରେ କାରଣ କ'ଣ, କାହାର ରହିଛି ହାତ, କାହିଁକି ଏତେ ପାୱାରରେ କଥା ହେଉଛନ୍ତି DFଙ୍କୁ। ଆପଣମାନଙ୍କୁ କ'ଣ ଲାଗୁଛି ତାଙ୍କ ପଛରେ କାହାର ହାତ ରହିଛି, କିଏ ଏଠି ପ୍ରକୃତ ଦୋଷୀ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।